ଭୂପେନ୍ଦ୍ର ମାଝୀ ଜନ୍ମରୁ ଅନ୍ଧ। ସରକାରୀ ସ୍ତରରେ ବିକଳାଙ୍ଗ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଅନ୍ଧମୂକ ବଧିରମାନଙ୍କ ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିଛନ୍ତି। ଜଣେ ଅନ୍ଧ ଶିଶୁଙ୍କ ପାଇଁ ସରକାରୀ ସହାୟତା ମିଳିନଥିବା ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକସ୍ଥିତ ବୃନ୍ଦାବାହାଲ ପଞ୍ଚାୟତର ବୈଜଲପୁର ଗ୍ରାମରେ। ଗୁଣନିଧି ମାଝି ମା ପଦାସା ମାଝିଙ୍କର ଗର୍ଭରୁ ଜନ୍ମିତ ଶିଶୁ ଭୂପେନ୍ଦ୍ର ଜନ୍ମରୁ ଅନ୍ଧ। ତାର ବୟସ ମାତ୍ର ଏକ ବର୍ଷ। ହେଲେ ଅଙ୍ଗନବାଡ଼ିରୁ ଯାହା କିଛି ସୁଖା ଖାଦ୍ୟ ବ୍ୟତୀତ ଅନ୍ୟ କୌଣସି ସହାୟତା ଏପର୍ଯ୍ୟନ୍ତ ପାଇନାହିଁ ବୋଲି ସେ ଅଭିଯୋଗ କରିଛି। ଏ ସମ୍ପର୍କରେ CDPO ଗୋଳାମୁଣ୍ଡାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ପର୍କ ହୋଇପାରିଲା ନାହିଁ। ବାପା ମା ଚାହିଁ ରହିଛନ୍ତି ପୁଅକୁ ବିକଳାଙ୍ଗ ଭତ୍ତା ଏବଂ ଅନ୍ତର୍ଦ୍ଧ ଚାଉଳ ଯୋଗାଇ ଦେବାକୁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ରାମକୁମାର ସେନାପତି ରିପୋର୍ଟ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।